ओम सुंदरी मुख दर्शनं सर्वं सुखं समापया। दर्शनं अर्धविवाहं जथां फलं गंगा गया। बास ए बास, अरे कुआड़े गलु, अरे भूलार जल्दी नहीं क्या? माँ तुम मन केवल मन कथा बुझी पारिछ, सेइतिपाई मु काठ की पत्थर मूर्ति की पूजा करू नहीं लो माँ। अबे बास जल्दी फूल आने, ये माँ मन पर भू भूले हावली खाऊ बा। अरे फूल दे माँ को पूजा बेल गड़ी जाऊ परा। मला माँ किए बा, ए छतरी गुड़ा को माँ कौच, तुमको मुझे थर कहली ठाकुर फटो तले फूल दिव भल बर मिल। मो कथ तुम शुणु यही डाणी चिरगुणी गुड़ा को पूजा करुच, तुम रक्त शोषी ने अल्प दिन मरी जीव। जना पड़नी मूल पोति माँ, तुम मान हूँ मो जीवंता ठाकुरानी। माँ तुम मैंने चाहिए यही मस हाथ में कुश बटू लग, दया करो माँ दया करो, तुम मान भितर जन किए मत बह मत ये बह जंत्र मुक्ति दियो। आसो आस रसवती, मो हाथ रु रजनीगंधा हार पिंधि तुम प्रेम रस मत भिजे दियो भिजे दियो भिजे दियो।
କ୍ଷମାପଣ ପ୍ରିୟେ, ମୁଁ ମୋ ବଳିଷ୍ଠ ବାହୁ ଦ୍ୱାରା ତମକୁ କ୍ୟାଚ୍ କରିବି। ନାଇଁ, ମତେ ଡର ମାଡୁଛି। ନୋ ନୋ ମିସ୍, କମ୍ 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 ହିୟର। ତାହେଲେ ପକେଇବି ଗିୟର। ଓ ସିଓର, କମ୍ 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 କମ୍। ପୂଜା କରନି, ଅଳ୍ପ ଦିନେ ମରିଯିବ। ନିଧି ମଉସା, ଓ ନିଧି ମଉସା, ନିଧି ମଉସା ଘରେ ଅଛ? ଓ ନିଧି ମଉସା, ନିଧି ମଉସା ଘରେ ଅଛ? ନିଧି ମଉସା। ବାବୁ, ଆମର ଗଜା ଟୋକା ବାରିପଡ଼ା ତାଙ୍କୁ ବୁଢା ବୋଲି ଡାକୁଛୁ। ଭୁଲ ହେଇଗଲା, ନିଧି ବାବୁ ଡାକିବା କଥା ମଉସା ଡାକିଦେଲି। ଇମ ମଧ୍ୟସ୍ତ୍ରୀ ବାବୁ, ତମେ ମୋ ବାବୁଙ୍କୁ ମଉସା ଡାକିକିରି ବୁଢା କରିଦଉଛ? ରାମ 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 ରାମ। ନିଧି ବାବୁ ଧୁଆ ମୂଳା ଭଳିଆ ଚକ୍ ଚକ୍ କରୁଛନ୍ତି, 100% ଗଜା ଟୋକା ସିଏ। ତାଙ୍କୁ ବୁଢା କହିଲେ ମୋ ଜୀବ ଛିଡ଼ି ପଡ଼ିବନି। ତମ ମୁହଁରୁ ମଉସା ଡାକ ଶୁଣି ମୋ ଛାତିରୁ କଲିଜା ଖସି ଯାଉଛି। ଡଙ୍କ ବାବୁ, ଡଙ୍କ ନୁହେଁ, ତା ସାଙ୍ଗରେ ଟିକେ ବାଇ ପଞ୍ଚ କର, ବାଇ ଡଙ୍କ, ଆଇ ମିନ୍ ବାଇ ଡଙ୍କ ସାହାଣୀ। ସେଇ କଥା, ହାଉଲେ ହାଉଲେ ଭିତରକୁ ଆସ, ଚାଲ। ଏଇଠି ମଧ୍ୟସ୍ତ୍ରୀ ବାବୁ, ତମେ ତ ହେଲ ରସିକ ନାଗର ଚୂଡାମଣି, ଭ୍ରମରବର ଚନ୍ଦ୍ରଶେଖର। ତମ କଥା ଶୁଣିଲେ ମତେ ଖାଲି କୁତୁ କୁତୁ ଲାଗୁଛି। ଆରେ ଖାଲି ତୁ କଣ, ତୋ ବାବୁଙ୍କୁ ଆଜି ମୁଁ ଏମିତି କୁତୁ କୁତୁ କରିବି, ତୋ ବାବୁ ଖାଲି ହୁତୁ ହୁତୁ ହେଇ ଜଳିବେ। ଇଲମା କେମିତି? ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ଯେତେ କନ୍ୟା ତୋ ବାବୁଙ୍କ ପାଇଁ ଯୋଗାଡ଼ କରିଛି, କେହି ତାଙ୍କର ଚଏସ୍ ହେଇ ନାହାନ୍ତି। ହେଲେ ଆଜି ଯୋଉ କନ୍ୟା ମାନଙ୍କ ପକ୍ଷରୁ ମଧ୍ୟସ୍ଥି ହେଇ ଆସିଛି, ସେମାନଙ୍କର ଫଟୋ ଦେଖିଲେ ହିନ୍ଦୀ ଫିଲ୍ମର ହିରୋ ମାନେ ପରା ହାଉଳା ହେଇଯିବେ। ଆଉ ତୋ ବାବୁଙ୍କୁ ପଚାରେ କିଏ? ଏଇଠି ମଧ୍ୟସ୍ତ୍ରୀ ବାବୁ, ସେମିତି ବରପାତ୍ରଟିଏ ମୋ ପାଇଁ କରିଦିଅନ୍ତନି। କଣ କହୁଛୁ ଶୁଭୁ? ନା, ବରପାତ୍ରଟିଏ ମୋ ପାଇଁ? ତୋ ପାଇଁ ବରପାତ୍ର? ହଁ ବା, ଏଇଠି ଆମ ଘରକୁ ଯୋଉ ସବୁଦିନ ଫୁଲ ଦେବାକୁ ଆସୁନି ରାସ ହେନ୍ତିଆ।